ମାନେ ବେଳେବେଳେ ମୁଁ ଏମିତି ଭିଡ଼ିଓ ପୋଷ୍ଟ କରେ, ଲୋକମାନେ ଭାବନ୍ତି କି ମାନେ ୟାର କ'ଣ ବ୍ରେକଅପ୍ ହେଇଛି କି କ'ଣ ହେଇଛି କି। ମାନେ ମୋର ସେମିତି କିଛି ହେଇନଥାଏ, କିନ୍ତୁ ମୁଁ ସେମିତି ନୁହେଁ। ମୋ ମନରେ ସେମିତି କିଛି ବ୍ରେକଅପ୍, ଏମିତି କିଛି ଲଫଡ଼ା କିଛି ନାହିଁ। ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜିକାଲି ନିଶ୍ଚୟ ଭାବରେ ଜାଣିଥିବେ, ସୋସିଆଲ ମିଡ଼ିଆରେ ପ୍ରାୟ ଜଣ ଭିଡ଼ିଓ ବନାନ୍ତି। ସେମିତି ମୁଁ ମଧ୍ୟ ଭିଡ଼ିଓ ବନାଉଛି। ତ ଆଜି ଏଇ ଭିଡ଼ିଓ ସେଥିପାଇଁ କି ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇବାଟା ବହୁତ କଷ୍ଟ। କାହିଁକି ନା ମାନେ ଭିଡ଼ିଓ ବନେଇବା ସମୟରେ ଆମକୁ ବହୁତ କିଛି ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତ ମାନେ ସେ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ କେମିତି ସାଇଡ଼୍ କରି ଆମେ ଭିଡ଼ିଓ ବନେଇ ପାରିବା। ମାନେ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି, ମୁଁ ତ ପୁରା ଲାଇନ୍ ୱାଇଜ୍ ଜାଣିନି, ବଟ୍ କିନ୍ତୁ କହିବି, ପ୍ରୋବ୍ଲେମ୍ ହେଉଛି ଆମେ ଭିଡ଼ିଓ ବନେଇବା ସମୟରେ ଆମେ ମାନେ ସାମ୍ନା ବାଲାକୁ ମାନେ ମାନେ ଭାବୁ ସେ କ'ଣ ଭାବିବ, ମୁଁ ଭିଡ଼ିଓ ବନାଉଛି, କ'ଣ କହିବ। ତ ସେ ଭାବନାଟା ଆମକୁ ଦୂର କରିବାକୁ ପଡ଼ିବ। କାହିଁକି ନା ଯଦି ସାମ୍ନା ବାଲା କ'ଣ ଭାବିବ ଭାବିବା, ତାହେଲେ ଆମେ ସେ ଯାହା କରିବାର ଅଛି କରିପାରିବାନି। ତ ଯାହା ବି କରୁଛେ ମାନେ ମାନେ ଠିକ୍ କରୁଛି, ଯଦି ନିଜ ମନରେ ଭାବୁଛି ଯଦି ମୁଁ ଠିକ୍ କରୁଛି, ତାହେଲେ କେବେ ମଧ୍ୟ କାହାର କଥାକୁ ଭାବନ୍ତୁନି। କିଏ କ'ଣ ଭାବିବ, କିଏ କ'ଣ କହିବ, ସେଇଟା ଭାବନ୍ତୁନି। ନିଜ କାମ ନିଜେ କରି ଚାଲନ୍ତୁ। ତ ଭିଡ଼ିଓ ବନେଇବାର ଏମିତି ହିଁ ଲୋକମାନେ କ'ଣ କୁହନ୍ତି। ମୋ ପାଖରେ କିଛି କ୍ୟାମେରା ଫ୍ୟାମେରା କି ମୋ ପାଖରେ କୌଣସି କ୍ୟାମେରାମ୍ୟାନ୍ ନାହାନ୍ତି। ମୁଁ ହିଁ ନର୍ମାଲ୍ ଭିଡ଼ିଓ ବନେଇଦିଏ। ତ ଆପଣମାନେ ଦେଖିପାରୁଥିବେ। ତ ମୋତେ ବେଳେବେଳେ ମୋତେ ମୋ ରୁମ୍ରେ ମଧ୍ୟ ମୁଁ ଭିଡ଼ିଓ ବନାଏ, କିନ୍ତୁ ସେ ରୁମ୍ ଲୋକମାନେ ଅଛନ୍ତି ପ୍ରାୟ, କିନ୍ତୁ ସେମାନଙ୍କୁ ଖରାପ ଲାଗେ, କିନ୍ତୁ ମୋତେ କୁହନ୍ତିନି। ଖରାପ ଲାଗିଥାଏ ସେମାନଙ୍କୁ ମଧ୍ୟ, ମାନେ କ'ଣ ଏ ଭିଡ଼ିଓ ବନଉ। ସେଥିପାଇଁ ମୁଁ ଆସିକି ଏ ଗୋଟେ ପାଚେରୀ ପାଖରେ ବସି ଭିଡ଼ିଓ ବନଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ମଧ୍ୟ ଏବେ ଭିଡ଼ିଓ ବନେଇବାରେ ପୁରା, ମାନେ ପୁରା ନୁହେଁ, କିନ୍ତୁ ଆଗରୁ ଏମିତି ଭଏସ୍ ଆସୁନଥିଲା। ମାନେ ଯାହା କହିବି ଭାବୁଥିଲି, ତାହା ମଧ୍ୟ କହିପାରୁନଥିଲି। କିନ୍ତୁ ଏଇ କିଛି ଦିନ ହେଲା ମାନେ ମୁଁ କ୍ୟାମେରା ସାମ୍ନାରେ ପୁରା କ୍ଲିଅରଲି କହିପାରୁଛି। ତ ଆପଣମାନେ ମୋ କଥାବାର୍ତ୍ତାରୁ ବୁଝିପାରୁଥିବେ, ମାନେ ଆଗର ସ୍ପିକ୍ଟା କେମିତି, ଏବେର ସ୍ପିକ୍ଟା କେମିତି। ତ ଆପଣମାନେ ଭାବୁଥିବେ, ଏ କ'ଣ ଏମିତି ଭିଡ଼ିଓ ବନଉଛି? ମୋର ସେମିତି କିଛି ରିଜନ୍ ନାହିଁ। ମାନେ ମୁଁ ଆପଣମାନଙ୍କୁ କିଛି ଜଣେଇବାକୁ ଚାହୁଁଛି। ମାନେ ଭିଡ଼ିଓ ବନାନ୍ତୁ, ଏମିତି କିଛି ଭିଡ଼ିଓ ବନାନ୍ତୁ। ବେକାରରେ ଆମର ଡାଟା ସରୁଛି, 1 GB ଯାହା ବି ହଉ, 2 GB ଯାହା ବି ହଉ, ଆମର ଡାଟା ସରୁଛି। ତା ବଦଳରେ ଆମେ କିଛି ମାନେ ଦରକାରୀ ଭିଡ଼ିଓ, ମାନେ ଆମେ ଲକ୍ଷେ ଲୋକଙ୍କ ପାଖରେ ନ ପହଞ୍ଚାଇଲେ ମଧ୍ୟ 10-15 ଜଣଙ୍କ ପାଖରେ ପହଞ୍ଚାଇ ପାରିବା। ତ ଯେଉଁମାନେ ଜାଣିଛନ୍ତି, ସେମାନେ ମଧ୍ୟ ମୋଠୁ କିଛି ଶିକ୍ଷା ପାଆନ୍ତୁ ବୋଲି ମୁଁ ଏ ଭିଡ଼ିଓ ବନାଉଛି। ତ ସେମିତି କିଛି ଆଉ ଅଲଗା ରିଜନ୍, ଯାହା ହେବାର ଅଛି ହେବ, ସେଟାକୁ କିଏ କଣ୍ଟ୍ରୋଲ୍ କରିପାରିବନି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବି, ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ମୁଁ କାହା ଯାହା କିଛି ଭୁଲ କି ଠିକ୍ ହୁଏ, ତାହେଲେ ମୋର କିଛି ଭୁଲ ଯଦି ଅଛି, ତାହେଲେ ଆପଣମାନେ ମୋତେ କିଛି କହିପାରନ୍ତି, ଭାଇ, ତୋର ଏଇ ଭୁଲ ଅଛି, ତୁ ଏଇଟାକୁ ଟିକେ ସଂଶୋଧନ କରେ। ତାହେଲେ ମୁଁ ସେଇଟା ସଂଶୋଧନ କରି ମୁଁ ଆଗକୁ ଆପଣମାନଙ୍କୁ ବହୁତ ଭଲ ଭଲ ଏମିତି ଦରକାରୀ ଭିଡ଼ିଓ ଆଣି ଦେଇପାରିବି। ଏଇଟା ଆପଣମାନଙ୍କୁ ଦରକାର ହେଇପାରେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଦରକାର। ମୋତେ ମାନେ ଆପଣମାନଙ୍କୁ ବି ଦରକାର ହେଇପାରେ। ଦୁନିଆରେ ଏମିତି କିଛି ବହୁତ କିଛି ଲୋକ ଅଛନ୍ତି, ଯେଉଁମାନେ କହିବେ, ଭାଇରେ, ତୋତେ ଲାଜ ଲାଗୁନି କି ତୁ ସେଇ କାମ କରୁଛୁ? ହାଁ, ଆଉ କିଛି କାମ ମିଳୁନି, ତୁ ଭିଡ଼ିଓ କରୁଛୁ? ହାଁ, ଦେଖ ଦେଖ, ଆଉ କ'ଣ କରୁଛି, ଭିଡ଼ିଓ କରୁଛି। ମାନେ ଏଠି ମୋତେ ବହୁତ ଜଣ ଅଛନ୍ତି, କହନ୍ତି ମୋତେ, ତୁ ଭିଡ଼ିଓ ବନଉଛୁ? ମୁଁ କହେ, ହଁ, ମୁଁ ଭିଡ଼ିଓ ବନଉଛି। ମାନେ କିଏ ଯାହା କୁହେ, ମୋତେ ସେଥିରେ କିଛି ଫରକ ପଡ଼େନି। ମାନେ ବେଳେବେଳେ ମୁଁ ଏମିତି ଭିଡ଼ିଓ ପୋଷ୍ଟ କରେ, ଲୋକମାନେ ଭାବନ୍ତି କି ମାନେ ୟାର କ'ଣ ବ୍ରେକଅପ୍ ହେଇଛି କି କ'ଣ ହେଇଛି କି। ମାନେ ମୋର ସେମିତି କିଛି ହେଇନଥାଏ, କିନ୍ତୁ ମୁଁ ସେମିତି ନୁହେଁ। ମୋ ମନରେ ସେମିତି କିଛି ବ୍ରେକଅପ୍, ଏମିତି କିଛି ଲଫଡ଼ା କିଛି ନାହିଁ। କିନ୍ତୁ ମୁଁ ସେମିତି ଭିଡ଼ିଓ ବନେଇଲେ ଲୋକମାନେ ମୋତେ କୁହନ୍ତି, କ'ଣ ଆର ବ୍ରେକଅପ୍ ହେଇଛି କି, ଏମିତି ଭିଡ଼ିଓ ବନଉଛି? ମାନେ ଅନ୍ୟମାନଙ୍କ କଥାକୁ ନେଇ ମୋତେ କୁହନ୍ତି, କିନ୍ତୁ ମୁଁ କିଛି ସେଇଟା ମୁଣ୍ଡକୁ ନିଏନି। ସୋ thank you friends, ଯଦି ଭିଡ଼ିଓ ଏ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ କଥାବାର୍ତ୍ତା ମଧ୍ୟ ମଝିରେ ଏପଟ ସେପଟ ହେଇଛି। ତ ମୁଁ ଭିଡ଼ିଓକୁ ଜମାରୁ ସ୍କିପ୍ କି ଯାହା ବି କଟାକଟି କିଛି କରିନି। ତ ମୋ କଥାବାର୍ତ୍ତା ମଧ୍ୟ କିଛି ଠିକ୍ ନାହିଁ। ଯଦି ମୁଁ ଆଗକୁ ଟ୍ରାଏ କରିବି ମୋ କଥାବାର୍ତ୍ତା, ମୋ ସ୍ପିକିଂଟା ଚେଞ୍ଜ କରିବାକୁ। ସୋ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। So thank you, friends.